ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ତାଜା ଖବର। ପ୍ରଥମ ODI ଶତକ ହାସଲ କଲେ ଯଶସ୍ୱୀ ଜୟସ୍ୱାଲ। 20 ବର୍ଷ ପରେ MS ଧୋନିଙ୍କ ପରି କଲେ ଆଶ୍ଚର୍ଯ୍ୟଜନକ କାମ। ତେବେ ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ତାଙ୍କ ODI କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଏହି ଶତକ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ODIରେ ଆସିଥିଲା, ଯେଉଁଥିରେ ସେ 111 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ତେବେ ଜୟସ୍ୱାଲ ତାଙ୍କ 50 ହାସଲ କରିବା ପାଇଁ 75 ବଲ୍ ଖେଳିଥିଲେ, ଯେତେବେଳେ କି ସେ ପରବର୍ତ୍ତୀ 50 ରନ୍ ପାଇଁ 35 ବଲ୍ ଖେଳିଥିଲେ। ତେବେ ଜୟସ୍ୱାଲ ବର୍ତ୍ତମାନ ତିନୋଟି ଫର୍ମାଟରେ ଶତକ ହାସଲ କରିଥିବା ଷଷ୍ଠ ଭାରତୀୟ ହୋଇଛନ୍ତି। ତେବେ ଯଶସ୍ୱୀ ଜୟସ୍ୱାଲ ପୂର୍ବରୁ ଟି20 ଏବଂ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଛନ୍ତି ଏବଂ ତାଙ୍କ ODI କ୍ୟାରିୟରର ଚତୁର୍ଥ ମ୍ୟାଚ୍ରେ ସେ ଏକ ଦିନିକିଆ ଶତକ ହାସଲ କରିବାର କୃତିତ୍ୱ ହାସଲ କରିଛନ୍ତି। ତେବେ ପୂର୍ବରୁ କେବଳ 5 ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ସମସ୍ତ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି: ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ସୁରେଶ ରାଇନା ଏବଂ ସୁମନ ଗିଲ୍। ଜୟସ୍ୱାଲ ଏପରି କରିବାରେ ଷଷ୍ଠ ଭାରତୀୟ ହୋଇଛନ୍ତି। ତେବେ ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ODIରେ ସେ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିଥିଲେ। ଏକାଠି ସେମାନେ 155 ରନ୍ର ଭାଗିଦାରୀ କରିଥିଲେ। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।